ଶାଶୁଘରେ ପ୍ରଥମ ଦିନ କେମିତି କାଟିଲେ ଅଭିନେତ୍ରୀ ରିୟା ଦେ। ଆପଣମାନେ ତ ସମସ୍ତେ ଜାଣିଛନ୍ତି କି ଗତକାଲି ରିୟାଙ୍କର ବାହାଘର ସରିସାରିଛି। ନିଜର ପୁରୁଣା ପ୍ରେମିକ ସୁନୀଲଙ୍କୁ ବିବାହ କରିଛନ୍ତି ରିୟା ଦେ ଏବଂ 7 ଜନ୍ମର ସାଥୀ ବନାଇଛନ୍ତି ସୁନୀଲଙ୍କୁ। ବାଲେଶ୍ୱରରେ ତାଙ୍କର ବାହାଘର ସରିସାରିଛି ଏବଂ ତାଙ୍କର ଏହି ବାହାଘରରେ ମଧ୍ୟ ଅଲିଉଡ୍ ଇଣ୍ଡଷ୍ଟ୍ରିର ଅଭିନେତା ଅଭିନେତ୍ରୀମାନେ ଯୋଗ ଦେଇଥିଲେ, ବେଶ୍ ସେଲିବ୍ରେସନ୍ କରିଥିଲେ। ବାହାଘରରେ ରିୟା ମଧ୍ୟ ଡ୍ୟାନ୍ସ କରୁଥିବା ନଜର ଆସିଥିଲେ। ଏହା ସହିତ ବିବାହ ଏବଂ ରିସେପ୍ସନ୍ ପାର୍ଟିର ଭିଡ଼ିଓ ମଧ୍ୟ ଆପଣମାନେ ଆଗକୁ ଦେଖିବାକୁ ପାଇଯିବେ। ବାହାଘରର ସବୁ ଭିଡ଼ିଓ ଗୁଡ଼ିକ ମଧ୍ୟ ଆପଣମାନେ ଆମର ଏହି ଚ୍ୟାନେଲ୍ ମାଧ୍ୟମରେ ଦେଖିବାକୁ ପାଇଛନ୍ତି। ତେବେ ବର୍ତ୍ତମାନ ସମୟରେ ଶାଶୁ ଘରେ କେମିତି ଅଛନ୍ତି ରିୟା, ପ୍ରଥମ ଦିନ ଶାଶୁ ଘରେ କେମିତି କାଟିଛନ୍ତି, ସେ ମଧ୍ୟ ନିଜର ସୋସିଆଲ ମିଡ଼ିଆ ଆକାଉଣ୍ଟରେ ଏ ସମ୍ପର୍କରେ ମଧ୍ୟ ସମସ୍ତଙ୍କୁ ଆସି ଜଣାଇଛନ୍ତି। ପ୍ରଥମ ଦିନ କେମିତି, ଶାଶୁଘର ଲୋକ କେମିତି, ରିୟାଙ୍କର ଶାଶୁଘର ଲୋକ କେମିତି, ତାଙ୍କ ପରିବାରରେ କିଏ କିଏ ସବୁ ସଦସ୍ୟ ଅଛନ୍ତି, ସବୁକିଛି ସମ୍ପର୍କରେ ସେ ବଖାଣିଛନ୍ତି। ସବୁକିଛି ଆପଣମାନେ ଆଗକୁ ଏହି ଭିଡ଼ିଓ ମାଧ୍ୟମରେ ଜାଣିବାକୁ ପାଇଯିବେ। ସେଥିପାଇଁ ଆପଣମାନେ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ଆପଣମାନଙ୍କ ମଧ୍ୟରୁ ଯେଉଁମାନେ ପ୍ରକୃତରେ ରିୟାଙ୍କର ଆକ୍ଟିଂକୁ, ତାଙ୍କର ବାହାଘରକୁ ନେଇ ବେଶ୍ ଏକ୍ସାଇଟେଡ୍ ଥିଲେ ଏବଂ ବାହାଘରକୁ ଦେଖି ଆପଣମାନେ ରିୟା ଏବଂ ସୁନୀଲଙ୍କ ଯୋଡ଼ିକୁ ବେଶ୍ ପସନ୍ଦ କରୁଛନ୍ତି, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରିବେ। ତାହେଲେ ବନ୍ଧୁଗଣ, ବାଲେଶ୍ୱରରେ ରିୟାଙ୍କର ବାହାଘର ସରିସାରିଛି। ଗତକାଲି ବେଶ୍ ଧୁମଧାମରେ ରିୟାଙ୍କର ବାହାଘର ସରିସାରିଛି। ବିଦାୟ ନେଲା ପରେ ସେ ମଧ୍ୟ ବର୍ତ୍ତମାନ ସମୟରେ ଶାଶୁ ଘରେ ଅଛନ୍ତି। ନିଜର ଶାଶୁଘରେ ସ୍ୱାମୀଙ୍କ ସହ ସମୟ କାଟୁଛନ୍ତି ଏବଂ ଏହା ସହିତ ଶାଶୁଘରକୁ ଗଲା ପରେ ସେ ସୋସିଆଲ ମିଡ଼ିଆରେ କିଛି ଫଟୋ ସେୟାର କରିଛନ୍ତି, ଯାହାକି ବର୍ତ୍ତମାନ ସମୟରେ ବେଶ୍ ଚର୍ଚ୍ଚାର ବିଷୟ ପାଲଟିଛି। ଅଭିନେତ୍ରୀ ରିୟାଙ୍କର ଶାଶୁଘରେ ପ୍ରଥମ ଦିନ କେମିତି କଟିଛି ସମସ୍ତଙ୍କର ଜାଣିବା ପାଇଁ ଆଗ୍ରହ ରହିଥିଲା। ତେବେ ଆପଣମାନେ ଜାଣି ରଖନ୍ତୁ କି ରିୟା କହିଛନ୍ତି କି ତାଙ୍କର ଶାଶୁଘର ଲୋକ ବହୁତ ଭଲ। ସେ ମଧ୍ୟ ପ୍ରଥମ ଦିନ ଭଲ ଲାଗିଲା, ତାଙ୍କୁ ବହୁତ ସୁନ୍ଦର ଲାଗିଲା। ସେ ମଧ୍ୟ ଆଗକୁ ରୋଷେଇ କରିବେ। ଶାଶୁଘରେ ପ୍ରଥମ ରୋଷେଇର ଭିଡ଼ିଓ ମଧ୍ୟ ଆପଣମାନେ ଆଗକୁ ଜାଣିବାକୁ ପାଇଯିବେ, ଦେଖିବାକୁ ପାଇଯିବେ। ଏହା ସହିତ ସେ କହିଛନ୍ତି କି ତାଙ୍କର ଶାଶୁଘର ଲୋକେ ବହୁତ ଭଲ। ତାଙ୍କ ଶାଶୁଘରେ କହିଲେ ଶାଶୁ, ଶ୍ୱଶୁର, ସ୍ୱାମୀ ଏବଂ ନଣନ୍ଦ ଅଛନ୍ତି। ଆପଣମାନେ ମଧ୍ୟ ଆଗକୁ ରିୟାଙ୍କର ବାହାଘର ରିସେପ୍ସନ୍ ସହିତ ଜଡ଼ିତ ସବୁ ଭିଡ଼ିଓ ଦେଖିବାକୁ ପାଇଯିବେ। ସେଥିପାଇଁ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ରଖନ୍ତୁ।